ଶାସକ ଦଳର ଗଣ୍ଡା ଗଣ୍ଡା ବିଧାୟକ ଏବଂ ମନ୍ତ୍ରୀ, ସାଧାରଣ ଲୋକଙ୍କ ପାଇଁ କଟକଣା, ଶାସକ ଦଳ ପାଇଁ ଶହେ ଗୁଣ ମାପ। ବେଫିକର ହେଉଛନ୍ତି ଶାସକ ଦଳର ବିଧାୟକଙ୍କ ସହ ଏକାଧିକ ମନ୍ତ୍ରୀ। ନଜର ପକାନ୍ତୁ ଶାସକ ଦଳର ବିଧାୟକଙ୍କ ଗଞ୍ଜାମ ଗସ୍ତ କଥା। ହିଞ୍ଜିଳି କାଟୁ ଉନ୍ନତିକରଣ ସହ 5T ଅଧୀନରେ ହେଉଥିବା ସ୍ମାର୍ଟ ସ୍କୁଲକୁ ପରିଦର୍ଶନ କରିବାକୁ ଯାଇଥିଲେ ଶାସକ ଦଳର ବିଧାୟକ। ଗତ 21 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ 20ରୁ ଉର୍ଦ୍ଧ ବିଧାୟକଙ୍କ ସମେତ କିଛି ମନ୍ତ୍ରୀ। 23 ତାରିଖ ମଧ୍ୟ ଏକାଧିକ ବିଧାୟକଙ୍କ ସମେତ କିଛି ମନ୍ତ୍ରୀ ମଧ୍ୟ ଯାଇଛନ୍ତି, କିନ୍ତୁ ସମସ୍ତେ ନିୟମ ବାହାରେ। ଏମାନଙ୍କ ପାଇଁ ସବୁ କଟକଣା ମାପ। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ତାରାତାରିଣୀ ମନ୍ଦିର କୋଭିଡ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। ସାଧାରଣ ଲୋକଟିଏ ଦୀର୍ଘ ମାସ ହେଲା ମାଆଙ୍କ ଦର୍ଶନ ପାଇପାରୁନାହିଁ, କିନ୍ତୁ ଏଠି ଶାସକ ଦଳର ବିଧାୟକଙ୍କ ପାଇଁ ସବୁ ଖୋଲା ହେଉଛି। ଦେଖନ୍ତୁ ଏ ଦୃଶ୍ୟକୁ। ଗଣ୍ଡା ଗଣ୍ଡା ବିଧାୟକଙ୍କ ସହ ମନ୍ତ୍ରୀମାନେ ମଧ୍ୟ ମନ୍ଦିର ବୁଲିବା ସହ ଫଟୋ ପୋଷ୍ଟ ଦେଉଛନ୍ତି। ଏବେ ଦେଖନ୍ତୁ ବ୍ରହ୍ମପୁର ମହାନଗର ନିଗମରେ ଥିବା ରାମଲିଙ୍ଗେଶ୍ୱରର କଟକଣା। ରାତିରେ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ପାର୍କ ବନ୍ଦ ରହୁଥିଲା, କିନ୍ତୁ ଏଠି ଶାସକ ଦଳର ବିଧାୟକଙ୍କ ପାଇଁ ସବୁ ନିୟମ ଚୁଲିକୁ ଯାଇଛି। ରାତି 8ଟା ପରେ ଏଠାକୁ ଗଣ୍ଡା ଗଣ୍ଡା ବିଧାୟକ ମନ୍ତ୍ରୀ ଆସୁଛନ୍ତି, ଅଧରାତି ପର୍ଯ୍ୟନ୍ତ ପାର୍କ ଖୋଲା ରହୁଛି। ଏସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ତେଣୁ ସାଧାରଣ ଲୋକଙ୍କ ପାଇଁ ପାର୍କ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଏମିତିକି ନିକଟରେ ଥିବା କିଛି ଦୋକାନ ବଜାରକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା ଏସବୁ ଜିଲ୍ଲା ପ୍ରଶାସନର ଚାଣତରେ ଏବଂ ଉପସ୍ଥିତିରେ ହେଉଛି। ସତେ ଯେମିତି କୋଭିଡ କଟକଣା ଶାସକ ଦଳର ବିଧାୟକଙ୍କ ପାଇଁ କିଛି ନାହିଁ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।